ଚର୍ଚ୍ଚାରେ ଏବେ ମହିଳା ଇନ୍ସପେକ୍ଟର ସିଗ୍ନାରାଣୀ ସୁନା ଯେ ଫେରାର ପଛର ଯେଉଁ ଗୁମର ରହିଛି ସେ ଧୀରେ ଧୀରେ ଖୋଲିବାର ରହିଛି। କାଲି ଗତକାଲି ଯେଉଁ ପୁରୀ ବାହୁଡ଼ା ଯାତ୍ରା ଦେଖି ଯେଉଁ ଫେରୁଥିଲା ବେଳେ ତାଙ୍କର ଯେଉଁ ଡ୍ରାଇଭର ଥିଲେ ସେ ଡ୍ରାଇଭର ନିଜେ ଯେତେବେଳେ ଗାଡ଼ିରେ ବସିଥିଲେ ସିଗ୍ନାରାଣୀ ସୁନା ଗାଡ଼ି ଚଢ଼େଇ ପାଖାପାଖି ତିନି ଜଣକୁ ମାରିଦେଇଥିଲା ଆଉ ୟା ପରେ ସେଠୁ ଫେରାର ହୋଇଯାଇଥିଲା। ଆଉ ଫେରାର ପଛର ଯେଉଁ ଗୁମର ଥିଲା ସେତେବେଳେ ଯେତେବେଳେ ତଦନ୍ତ କରିଥିଲା ପୋଲିସ ଫେରାର ହେବା ପଛର ଗୁମର, କାରଣ ଯେତେବେଳେ ସେ ସୁନ୍ଦରଗଡ଼ରେ ଥିଲେ ସିଗ୍ନାରାଣୀ ସୁନା ଆଉ ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ସୁରେଶ ବାଗ ଯିଏ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜର ଜଣେ ଜୁଲୋଜି ଡିପାର୍ଟମେଣ୍ଟର ଜଣେ ପ୍ରଫେସର ଅଛନ୍ତି ସେ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଆଉ ଏଇ ଯେଉଁ ଡ୍ରାଇଭର ଯିଏ ଗିରଫ ହୋଇଛି ତାଙ୍କ ସାଙ୍ଗର ପରକୀୟା ପ୍ରୀତି ନେଇ ସେ ମଧ୍ୟ ଏଲିଗେସନ ଆଣିଥିଲେ। ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରଫେସର ସୁରେଶ ବାଗ। ସାର୍ କ'ଣ କହିବେ ଏବେ ଯେଉଁ ଘଟଣା ଗୋଟେ ସାମ୍ନାକୁ ଆସିଛି ଆଉ ୟା ପରେ ଧୀରେ ଧୀରେ ସେ ଯେଉଁ ଫେରାର ହୋଇଯାଇଥିଲେ ତା ପଛର ଗୁମର ଫିଟୁଛି, ତ ସେତେବେଳର ଘଟଣା କ'ଣ ଥିଲା, କ'ଣ ଆପଣ ଏଲିଗେସନ ଆଣିଥିଲେ? ନାଇଁ ମୁଁ ଶୁଣିବାକୁ ପାଇଲି ତା ମୋର ଡିସ୍ପ୍ୟୁଟ୍ ତ ବହୁତ ଦିନ ଚାଲିଥିଲା, ବାକି ଶୁଣିବାକୁ ପାଇଲି ଯେ ସେ କ'ଣ କାହା ସାଙ୍ଗେ ଗୋଟେ ରହୁଛି ବୋଲିକରି ତ ମୋତେ ଏତେ କଷ୍ଟ ଲାଗିଲା। ତାପରେ ତାଙ୍କ ଷ୍ଟାଫ୍ ବି ମୋତେ କହିଲେ ଯେ ସେ ଜଣେ କିଏ ରହୁଛି, ସେଟା ମୁଁ ଶୁଣିବାକୁ ପାଇଥିଲି ଅଜୟ ଜେଠୀ। ସାର୍ ଆପଣଙ୍କର ବାହାଘର କେବେ ହେଇଥିଲା, କେବେଠୁ ଘଟଣା ଆପଣ ଜାଣିବାକୁ ପାଇଲେ? ନାଇଁ ଆମର 2009ରେ ବାହାଘର ହେଇଥିଲା। କେବେଠୁ ଜାଣିବାକୁ ପାଇଲେ ଏମିତି ଇଲିଗାଲ ରିଲେସନ୍ସିପ୍? ନାଇଁ ସେବେ ଯେବେଠୁ ସେ ସୁନ୍ଦରଗଡ଼ରେ ଥିଲା ସେବେଠୁ ଜାଣିଛି। ତ ଆପଣ ସାର୍ ତାକୁ କେବେ ତାକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି? ନାଇଁ ଶୁଣନ୍ତୁ, ମୁଁ ଗୋଟେ ବ୍ରଡ଼ ମାଇଣ୍ଡ ବାଲା, ମୁଁ କାହାକୁ ଅଟକାଇ ନାହିଁ। ମେଚ୍ୟୁର୍ଡ ଲାଇଫରେ କାହିଁ ଦେଖିଲେ ପ୍ଲସ୍ ଟୁ ଛୁଆମାନେ ତାଙ୍କର ବି କିଏ କାହାର ସାଙ୍ଗେ ଫ୍ରେଣ୍ଡସିପ୍ କଲା କିଏ କ'ଣ ଅଟକୁଛି, ବାପା ମାଆ ତ ମନା କରିପାରନ୍ତି, ଏ ତ ଭାଷା ଲୋକ ମାନେ ସେ ମେଚ୍ୟୁର୍ଡ ହେଇକରି କାହାର ସାଙ୍ଗେ ରହୁଥିଲା, ସେଇଟା ମୁଁ କାହିଁ ମନା କରେ। ନିଶ୍ଚିତ ଆପଣ ଜଣେ ହାଇଲି ଏଜୁକେଟେଡ଼ ବି ଆଉ ପିଲାମାନେ ଆପଣଙ୍କଠୁ ଭଲ ଶିକ୍ଷା ବି ପାଉଛନ୍ତି, କିନ୍ତୁ ଯେତେବେଳେ ଏଇ ଯେଉଁ ତାଙ୍କର ଯେଉଁ ରିଲେସନ୍ସିପ୍ ଆପଣ ଏତେ ମାନେ ସେ କେଉଁଠୁ ଏ ଯେଉଁ କ'ଣ ପାଇଁ ଏମିତି କଲେ ବୋଲି ଆପଣ ଭାବୁଛନ୍ତି? ମୁଁ ସିଧା କହିବି ଏଇଟା ଗୋଟେ ମାନେ କ୍ରିମିନାଲ ଲୋକ ସାଙ୍ଗେ ସାଙ୍ଗ ହେବାଟା ସେମିତି ଆଟିଚ୍ୟୁଡ଼ ହେବାଟା ଠିକ୍ ନୁହେଁ। ସେ ଯେହେତୁ ସେ କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ସାଙ୍ଗେ ସେ ଗୋଟେ ଅଫିସର ଗୋଟେ ଅଫିସର ସାଙ୍ଗ ଗୋଟେ ସାଙ୍ଗ ହେବା କଥା, ଏହା ଗୋଟେ ଚୋର ଗୋଟେ ତା ନାଁରେ ମୁଁ ଶୁଣିଛି ବହୁତ ଜିନିଷ ଶୁଣିଛି, ସେ ଗୋଟେ କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡର ଲୋକ ତା ସାଙ୍ଗେ ସାଙ୍ଗିକି କ'ଣ ପାଇଁ ସେ କଲା ମୁଁ ବୁଝିପାରୁନି। ଆପଣ ସାର୍ କେତେବେଳେ ତାଙ୍କୁ ଏ ବିଷୟରେ ବୁଝେଇଛନ୍ତି କିମ୍ବା ଏମିତି କରିବା ଠିକ୍ ନୁହେଁ ଇଏ ନୁହେଁ? ନା ମୁଁ ଦିନେ କହିଲି ତାକୁ ଛାଡ଼ିଦେ, ବେକାର କାହିଁ ତା ସାଙ୍ଗେ ସାଙ୍ଗ ହେଉଛୁ, କାହିଁ ସେ କେମିତି କିଆ ଲୋକ ନ ଜାଣିକି ତା ସାଙ୍ଗେ କାହିଁ ସମ୍ପର୍କ କରୁଛୁ ମାନେ ରିଲେସନ୍ ରହୁଛୁ, କିଛି ଶୁଣିଲାନି ସେ ତା ସାର ହେଲା ମୋତେ ତ ଘରକୁ ଯାଇଦେଲାନି ଆଉ କ'ଣ କରିବି। ତ ଏଇ ୟା ପଛରେ ଅଲଗା କିଛି ରିଜନ୍ ନାହିଁ ତ, ଅତ୍ୟଧିକ ଲୋଭ କିମ୍ବା ପଇସା ପ୍ରତି ଏମିତି କିଛି ଥିବ ଯେଉଁଥିପାଇଁ ଏମିତି? ନାଇଁ ସେଟା ରାଗିଟା ଟିକେ ସେ ପ୍ରତିଶୋଧମୂଳକ ସେମିତି ରହୁଛି ବୋଧେ, ବୋଧେ ସେ କ'ଣ ପାଇଁ ସେ ସାଙ୍ଗେ ହେଲା ମୁଁ ବୁଝିପାରେନି। ଆଉ ଗୋଟେ ଚୋର ମାନେ ସାଙ୍ଗ ହେବାଟା ସେ ଗୋଟେ ଇନ୍ସପେକ୍ଟର ଡେକରି କେତେ ଦୂର ଯଥାର୍ଥ ମୁଁ ବୁଝିପାରେନି, ସେ ଗୋଟେ ଭଲ ଲୋକ ସାଙ୍ଗେ ସାଙ୍ଗ ହେବା କଥା। ଘରେ ତାଙ୍କର ଆପଣ ସାର୍ ଏରେଞ୍ଜ ମ୍ୟାରେଜ୍ ଥିଲା? ନାଇଁ ଆମର ଲଭ୍ ମ୍ୟାରେଜ୍ ଥିଲା, ସେ ଆମର ଲଭ୍ ମ୍ୟାରେଜ୍ ଥିଲା, ଘରେ ତାପରେ ଏବେ ରାଜି ହେଇକରି ବାହା ହେଇଥିଲୁ। ଘରେ ତାକୁ ସାର୍ କି କିଛି ବିଷୟରେ କହିନାହାନ୍ତି ଏମିତି କ'ଣ ପାଇଁ? ନାଇଁ ଶୁଣନ୍ତୁ, ମୁଁ ଆଗରୁ ହେଇଥିଲା ଆମର ଆକ୍ଚୁଆଲି ମୁଁ ପୁରା ଫ୍ରାଙ୍କଲି କହୁଛି ମିଡ଼ିଆ ପାଇଁ କହୁଛି, ଆକ୍ଚୁଆଲି ଏଇଟା ଏଇଠି ଯେ ଲଭ୍ ଆଣ୍ଡ ସସ୍ପେନ୍ସନ୍ ଷ୍ଟୋରି, ତ ସେ ଆକ୍ଚୁଆଲି 2018 ହେଇଥିଲା ଆମର ଡିସ୍ପ୍ୟୁଟ୍ ଚାଲିଛି, ତ ସେ ମୋ ମାଇଣ୍ଡରେ ସକ୍ ପଶାଇଲା, ମୁଁ ସେ ତା ମାଇଣ୍ଡରେ ମୁଁ ସକ୍ ଏମିତି ଟାଇପ୍ ହେରିକି ବର୍ତ୍ତମାନ ଚାଲିଛି ଯୁଦ୍ଧ ଆଉ। କିନ୍ତୁ ଏତେ ଦୂର ଯେ ପଳେଇବ ଯାହା ସାଙ୍ଗେ ରହିକି ପୁଣି ଏମିତି ସବୁ ମାନେ ଏଇ ଯେଉଁ ଗୋଟେ ଚୋର ସାଙ୍ଗେ ରହିକରି ଇଏ ହେବାଟା ଭଲ ନାହିଁ, ମୋତେ ଭଲ ଲାଗୁନି କାହିଁ, ଚାଷ ସେମିତି ବ୍ୟାକ୍ଗ୍ରାଉଣ୍ଡ ଅଛି, ଜେଲ୍ ଫେଲ୍ ବି କ'ଣ ଯାଇଛି ମୁଁ ଶୁଣିଥିଲି, ମୋତେ ସେ ଧମକି ବି ଦେଇଥିଲା, ମୁଁ ବୁଝିପାରିଲି ମୋ ୱାଇଫ୍ ସାଙ୍ଗେ ସେ ରହୁଛି ପୁଣି ସେ ମୋତେ ଧମକି ଦେଉଛି, ତାକୁ ଡର ରହିବା କଥା ଯେ ମୋ ଜଣେ ଗୋଟେ ୱାଇଫ୍ ସାଙ୍ଗେ ରହୁଛି ତାକୁ ଲାଜ ଲାଗୁନି। କିନ୍ତୁ ଆମେ ଯେହେତୁ ଆମେ ଶୁଣନ୍ତୁ ଆମେ ଗୋଟେ ପ୍ରଫେସନାଲ ମାର୍କେଟ ଗୁଡ୍ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ରହିଛି, ମୁଁ ହେଲେ ସେ ମ୍ୟାଟର୍କୁ ମୁଁ ଭିତରକୁ ପଶିନି, ମୁଁ ଏ ମ୍ୟାଟର୍କୁ ଭିତରକୁ ପଶିବାର ଚେଷ୍ଟା କରିନି, କିନ୍ତୁ ଏଫ୍ଆଇଆର୍ଟା ଦେଇଦେଲେ କାହିଁ କାଳେ କିଛି ଯଦି ଫ୍ୟୁଚର୍ କିଛି ଘଟଣା ଘଟିବ ପୋଲିସଟା ଜାଣିଥାନ୍ତୁ। ନା ସେ ପୋଲିସ ଷ୍ଟାଫ୍ ମାନେ ମୋତେ କହିଲେ ତାଙ୍କ ଯେଉଁ ଟାଉନ୍ ଥାନାର ଆମର କ'ଣ ସବୁ ଆଇସି ଅଛନ୍ତି ତାଙ୍କ ନାଁ କ'ଣ ମନେ ପଡ଼ୁନି, ସେ ମୋତେ ନିଜେ କହିଲା ନା ଯେ ସେ କାହା ସାଙ୍ଗରେ ରହୁଛନ୍ତି ବୋଲି, ସେଦିନଟି ମୋତେ ମାନେ ନିଜକୁ ଲଜ୍ଜା ଲାଗିଲା, ନିଜକୁ ସଙ୍କୋଚ ଲାଗିଲା, କ'ଣ କରିବି, ସେ ମୋତେ ଧମକ ଦେଇଦେଲା ଦିନେ ମୁଁ ଦେଖିନେବି ତୋତେ ଏମିତି କରିଦେବି ସେମିତି କରିଦେବି, ମୋର ଲମ୍ବା ହାତ ଅଛି, ଏଜୁକେସନ୍ ମିନିଷ୍ଟର ସାଙ୍ଗ ହାତ ଅଛି, ଇଏ ହେଲା ସେ ହେଲା ଏଇଟା ସେଟା କରିଦେବି। ମୁଁ କହିଲି ଭାଇ ତୁ ଯାହା କରୁଛୁ କର, ମୋର ତୋର ସାଙ୍ଗେ ଲିଙ୍କ୍ ନେଣ, ମୋର ପୋଲିସ ସାଙ୍ଗେ ମୋର ମତଲବ ବି କହିଦେବି, ଆଉ ସେମିତି ଲୋକ ସାଙ୍ଗେ ସାଙ୍ଗ ହେବାଟା ଭଲ ନୁହେଁ, ସେ କ'ଣ ପାଇଁ କଲା ଜଣେ ଆଇଆଇସି ହେଇକି ଗୋଟେ କ୍ରିମିନାଲ ଲୋକ ସହିତ ସାଙ୍ଗ କିଏ ନା କ'ଣ ପାଇଁ ମୁଁ ବୁଝିପାରୁନି, ତାର ଫ୍ୟୁଚର୍ରେ କ'ଣ ପ୍ଲାନିଂ ଅଛି, ଆକ୍ଚୁଆଲି ସେ ଗୋଟେ ଅତ୍ୟଧିକ ରାଗି ବହୁତ ରାଗ ରହିଛି, ଆଉ ମେସିକ ମୋ ଉପରେ ରାଗଟା ଅଛି, କ'ଣ ପାଇଁ ରାଗ ଅଛି ମୁଁ ବୁଝିପାରୁନି। ତା ସହିତ ଆମର ପରିବାର ମା ନାଁରେ ତାର ଭାଇଙ୍କ ନାଁରେ କମ୍ପ୍ଲେନ୍ ଦେଇଦେଇଛି, ଭଉଣୀ ନାଁରେ କେସ୍ ଦେଇଦେଇଛି, ଆଉ ବହୁତ ଦୁଃଖଦ ଘଟଣା ଏଇଟା, ମୁଁ ଆଜି ପୁରା ଓପନ୍ଲି କହୁଛି ଯେଉଁଟାକି କହିବା କଥା ନୁହଁ,
मो बापा जो 2014 आसीदे से दिन मान कौन गोटे है बापा से कहला मो बा तो ना रे रेप केस दे बोली कहला तो से दिन हाँ से दिन बापा मान मो घर छाड़ी पलि गले कहले तो घर को आसबिनि कहले आ सत को सत मो बापा मो घर चली गले आसिले ना डेथ भी गला तो ये जो आटीच्यूड रोचे से कौन सेमती कहे मैंने कथ मान तार कंट्रोल नहीं कौन जहाँ पुलिस पावर को मिसयुटिलाइज ना हाँ मझे मतलब कहे जितने मुझे सस्पेक्ट करी से गोटे कार सा फ्रेंडसीप करी से सेमती कहला जमी करदेवि डाटा डिलीट करदेवि मो पुलिस अच्छे मुझे से जो डाटा डिलीट करदे कण गोटे आम संपर्क कण जो मंदिर रही रही कथा माने पुलिस पावर रो भी प्रेशराइज कर के से सब करछन आपन धमक चमक नहीं से पावर रे तो से जेठी जो से जो मते धमकी डाला तरा मो वाइफ रो पावर से धमकी देतो ना तो आपन को मो वाइफ रो पावर रो धमकी देतो पुलिस तक संग रे छन ने से कहू दला कोन मोर लंबा लंबा हाथ अछि एंता कर देबी सिंधी कर देबी कोन बोलला से कोन से लंबा हाथ मो बुझी पारन एबे आपन जो एफआईआर देछन ता पर किसी एक्शन एक्शन शुण तो पुलिस पुलिस को मुझे केसटा दे एक्शन कौन आज कौन देखे गोटे तो जे जार सा रही पार्ला बोले गोटे आईन तो कहे ना तो से जहाँ भी मुझे गोटे देखी गोटे एफआईआर जेहतु से अन्न सा क्या सा रोचे मत खराब लगेगा तो जड़े क्रिमिनाल आपन को धमक दौचे जे जहाँ सहित इलिगल रिलेसन अच्छी जो आई एस सी अच्छा आप वाइफ थे अच्छा जे तो आउ जड़े पुलिस पावर तखे रोचे तो आप जीवन प्रति भय ना डर ना ना मो पुलिस प्रति तो मो डर ना कहीं मुझे भूल कैन कि क्रिमिनाल लोक तो डरवे ना जेहतु क्रिमिनाल आम जो गोटे गवर्नमेंट जब रोचे आम से लाइन को जवाब आम तो क्या झगड़ा कर डर लगे ना से मैंने कौन से बिना चाकरिया लोक तार किसी ये ना चोर मान लोक से कौन से कड़े किसी भी कर पाए से मोदी डर अच्छे से डर अच्छे कि जहाँ भी चैलेंज सामना को सामना करा पड़े फ्यूचर किसी धन्यवाद सर आप शुणुते जी अच्छा सुरेश कुमार सुरेश बाग जी अच्छा जो स्निग्धा राणी सोना जी हजबैंड जी तक ना सुंदरगढ़ टाउन थाना एलिगेसन आनी जी गिरफ होती जे सहित जो थे ड्राइवर जी कहते जार डीएल ना बोली आलोचना होकर सहित इलिगल रिलेसनशिप नहीं कि अलरेडी एफआईआर कर सुंदरगढ़ थाना जड़े क्रिमिनाल माइंडेड लोक से पूर्व जेल जा कहते जे सुरेश बाग कहते कि जड़े क्रिमिनाल लोक सहित आईआईसी जे पुलिस अधिकारी केमिति भावे सहित रोचार सहित संपर्क स्थापन करा सब बड़ कथा तबे पुलिस आउ क्रिमिनाल मिलित जो पावर अच्छे जो दुईज पावर रे हजबैंड को या पूर्व धमक चमक देते तबे कौन पर घटना दुईज मिसी केमती घटाऊँ प्लान कौन अच्छी जितेबाला अधिक तदंत हम जमापड़ तेज फेरार पक्षर जो गुमर था से गुमर धीरे धीरे फिटबारे लगी देखा पुलिस हाथ जो पुलिस तदंतर प्रक्रिया पुलिस अधिकारी पाखे पहुंची पारे कि नहीं आहत बलर जी बलियान अच्छा कि प्रकृत उपयुक्त दंड दे पारे कि नहीं राउरकेलार कैमेरा पर्सन रविदास अमीर रंजन परिडा अर्गस न्यूज।